राति पाइले विश्ववासी देखिथांते कटकर ऐतिहासिक बलजात्रा हेले ना एथरे झलसिबो कटक सहर ना देखिबाक मिलिबो लोकंक गहडी ना पसरा मारिबे व्यवसायी। गत वर्ष कोरोना महामारी पई कटकर ऐतिहासिक बलजात्रा बंद होइथिबा बेले चलित वर्ष मध्य सेही समान अवस्था। दुखरे कटकवासी, दुखरे राज्यवासी, दुखरे व्यवसायी। ଖା ଖା ଗଡ଼ଗଡ଼ିଆ ଘାଟ, ଖା ଖା ମହାନଦୀର ବାଲିଯାତ୍ରା ପଡ଼ିଆ, ସୁନସାନ ମହାନଦୀର ରିଙ୍ଗ ରୋଡ଼, ନା ଦେଖିବାକୁ ମିଳୁଛି ଛୋଟ ବଡ଼ ବ୍ୟବସାୟୀଙ୍କ ପସରା, ନାହିଁ ସେ ଦୌଡ଼ି ବାନ୍ଧିବାର ଦୃଶ୍ୟ କି ସାଂସ୍କୃତିକ କାର୍ଯ୍ୟକ୍ରମ। ଏସବୁ ଉପରେ କରୋନାର କଳା ବାଦଲ ଛାଇଯାଇଛି। ଯେଉଁ ହଜାର ବର୍ଷର ସହରରେ ସାଧବ ପୁଅମାନେ ମହାନଦୀ ପଠାରୁ ଦେଶ ବିଦେଶରେ ନୌବାଣିଜ୍ୟ କରୁଥିଲେ, ସେହି ପରମ୍ପରା ଏବେ କରୋନା ଯୋଗୁଁ ବନ୍ଦ ହୋଇପଡ଼ିଛି। କାରଣ ଚଳିତ ବର୍ଷ ମଧ୍ୟ ପୁଣି ଥରେ ବାଲିଯାତ୍ରାକୁ ବନ୍ଦ କରାଯାଇଛି। ପ୍ରଭାବିତ ହୋଇଛନ୍ତି ବ୍ୟବସାୟୀ। ବାଲିଯାତ୍ରାରେ ଯେଉଁମାନେ ବ୍ୟବସାୟୀମାନେ ଆସନ୍ତି, ଛୋଟ ଛୋଟ ବ୍ୟବସାୟୀ କ'ଣ, ବଡ଼ ବଡ଼ ବ୍ୟବସାୟୀ କ'ଣ, ଛୋଟ ଛୋଟ ବ୍ୟବସାୟୀମାନେ ସେମାନେ ସ୍ୱପ୍ନ ଦେଖନ୍ତି ବାଲିଯାତ୍ରା କେବେ ଆସିବ, ସେମାନେ ତାଙ୍କ ପସରା ମେଲେଇବେ, ଦୁଇ ପଇସା ରୋଜଗାର କରିବେ ଏବଂ ତାଙ୍କ ଘର ସଂସାର ଚଲେଇବେ। କିନ୍ତୁ ଦେଢ଼ ଦୁଇ ବର୍ଷ ହେଲା ଯେ ବାଲିଯାତ୍ରା ନହେବା ଫଳରେ ସେମାନଙ୍କର ବି ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ବାଲିଯାତ୍ରା ଏ ବର୍ଷ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେ ଏ ବର୍ଷ ବାଲିଯାତ୍ରା ବନ୍ଦ କରିବା, ତେଣୁ ଆମେ ପ୍ରଶାସନ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ। ସ୍ଥିତି ସୁଦୃଢ଼ ଆମେ ନିଶ୍ଚିତ ଭାବେ ବାଲିଯାତ୍ରା କରିବା ଏବଂ ଦୁଇ ପଇସା ରୋଜଗାର କରିବା। କ'ଣ ବାଲିଯାତ୍ରା ତ ଆଜ୍ଞା ସବୁ ବେକାର ହୋଇଗଲା, ଆଉ ବହୁତ ବିଚରା ପିଲା ଛୁଆ ସବୁ ନେଇକି ଆସୁଥିଲେ, ଲକ୍ଷ ଲକ୍ଷ ବେପାରୀ ଆସୁଥିଲେ, କରୋନା ପାଇଁ ସବୁ ବେକାର କରିକିନା ସବୁ ଏ ପଡ଼ିଆ ଦେଖୁନାହିଁ, ସବୁ ଫାଙ୍କା। ଅବିକା କେତେ ଲୋକ ଆଜ୍ଞା ସମାଗମ ହୋଇଥାନ୍ତେ କାଲି ପୂର୍ଣ୍ଣମୀ, ଆଉ ମୁଁ ଆଜ୍ଞା ଦୋକାନ କଲିଣି 20-25 ବର୍ଷ ହେଲାଣି, ଆଉ ଏଠି ଦେଖି ଆସେ। କିନ୍ତୁ ଭଗବାନଙ୍କର ଇଏ ଗୋଟେ କ'ଣ ଅସୁବିଧା ପଡ଼ିଗଲା, ଆଉ 2-3 ବର୍ଷ ହୋଇଗଲାଣି ବାଲିଯାତ୍ରା ବନ୍ଦ ସାର। ଆଉ କଟକର ଐତିହାସିକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳିବା ପରେ ଏହାକୁ 8 ଦିନରୁ ବୃଦ୍ଧି କରାଯାଇ 10 ଦିନ କରିଦିଆଯାଇଥିଲା। ପ୍ରତିଦିନ ସମଗ୍ର ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମୁଥିଲା। ପାଖାପାଖି ଛୋଟ ବଡ଼ କରି 2000 ଷ୍ଟଲ୍ ଲାଗୁଥିଲା। ପ୍ରତିଦିନ 5 କୋଟି ଟଙ୍କାର ବ୍ୟବସାୟ ହେଉଥିଲା। ହଜାରେ ବର୍ଷର ପରମ୍ପରାକୁ ବଜାୟ ରଖୁଥିବା ଏହି ବାଲିଯାତ୍ରା ବର୍ତ୍ତମାନ କରୋନା କୋପରେ ବନ୍ଦ ହୋଇଯାଇଛି। ପୁରାପୁରି ଏ ଚେନ୍ଟାକୁ ଭାଙ୍ଗିବାକୁ କହିଲେ ସରକାର ଯେଉଁ ନିୟମକୁ, ତା ଭିତରେ ଆମେ ବନ୍ଧା। ଆଉ ଦୁଃଖ ରହିଛି କଟକ ସହର, ପୁଣି ଆଗାମୀ ଦିନରେ ଭଗବାନ ଆମେ ପ୍ରାର୍ଥନା କରୁଛୁ ସେଇ ଯାକ ଜମକ ଅନୁସାରେ ବାଲିଯାତ୍ରା ହେଉ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତେ ଏ ମେସେଜଟା ଆମେ ପୁରା ଆସନ୍ତା ବର୍ଷ ଆହୁରି ଭଲ ଭାବରେ କରିବୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆଉ କଟିକିଆ ହିସାବରେ ଆମେ ଦୁଃଖ ରହିଛି। କୋଭିଡ଼ର କଟକଣା ଆମର ରହିଛି, ଏ ବର୍ଷ ଆମ ପାଇଁ ବାଲିଯାତ୍ରା କରିବା ସମ୍ଭବ ହେବନି। କାରଣ କୋଭିଡ଼ ମହାମାରୀ ଯଦି ବି କମିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହୋଇପାରିନାହିଁ, ସେଥିପାଇଁ ବାଲିଯାତ୍ରା ପାଇଁ ବର୍ତ୍ତମାନ କୌଣସି ଆମେ ପଦକ୍ଷେପ ନେଉନାହୁଁ। ସେ ବିଷୟରେ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆମର ରହିଛି କୋଭିଡ଼ ଗାଇଡ଼ଲାଇନ୍, ସେହି ଅନୁସାରେ ସମସ୍ତେ ନିଜ ନିଜର ପୂଜା ପାର୍ବଣ ଏବଂ ଅନ୍ୟାନ୍ୟ କରିପାରିବେ, କିନ୍ତୁ କୌଣସି ସେଭଳି ଜନସମାଗମକୁ ଆମେ ବର୍ତ୍ତମାନ ଅନୁମତି ମିଳୁନାହିଁ। ବାଲିଯାତ୍ରା ସହିତ ଜଡ଼ିତ ଓଡ଼ିଶାର ସମୃଦ୍ଧ ଇତିହାସ। ସମୁଦ୍ର ପଥରେ ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକୁ ସାଧବ ପୁଅ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ବାଲିଯାତ୍ରା ଖାଲି ଏକ ମେଳା ନୁହେଁ, ଓଡ଼ିଶାର ସମୃଦ୍ଧ ଇତିହାସକୁ ମନେ ପକାଇବା ଏବଂ ପୁଣି ହୃଦଗୌରବକୁ ଫେରାଇ ଆଣିବା ପାଇଁ ସୁଯୋଗ। 380 କିଲୋମିଟର ବେଳାଭୂମି, ଓଡ଼ିଶା ଭାରତର ବଡ଼ ନୀଳ ଅର୍ଥନୀତିର କେନ୍ଦ୍ର ହୋଇପାରିବାର ସୁଯୋଗ ଅଛି। ଓଡ଼ିଶାର ପ୍ରାକୃତିକ ସମ୍ଭାବନା କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଆମ ରାଜ୍ୟକୁ ଏକ ଆଗୁଆ ଆର୍ଥିକ ପ୍ରଗତିର ଭୂଖଣ୍ଡ କରିପାରିବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।